ସକାଳର ଦଶ ବଜେନୁ ଆସିବେ ଛୁଆମାନେ ଆର ପର୍ବେ ତ ରୋଡ ରାସ୍ତାରେ ବସିକରି ଆଜ୍ଞା ଛୁଆମାନେ ଘରକେ ଯିବେ ସେଥିରେ ଯଦି କେନ୍ ଛୁଆର ଯଦି କିଛି ଅସୁବିଧା ହେବା ସେଥିରେ ତାଇଲେ ଆଜ୍ଞା ବଡ଼ ବଡ଼ ଅଫିସର ମାନେ ହେବେ ଆମର ସ୍କୁଲ ସବୁ ଭାଙ୍ଗି ଦେଇଛନ୍ ଆର ଆମେ ଯେନ୍ତା ଖପର ଘରେ ପଡ଼ୁଛନ୍ ଯେନ୍ତା ଖପର ଘର ଦରକାର ଆଜ୍ଞା ଆରୁ ସବୁ ହେଲା କରୁଛନ୍ ଆମେ ବାହାରେ ହେଲା ବାହାରେ ବସୁଛୁ ବର୍ଷେ ହେଲା ନା ବସ ତଳେ ବସୁଛୁ ଆମେ ଦିବରସ ହେଲା ନା ଆଜ୍ଞା ବାହାରେ ବସିଛୁ ଆମେ ଗଛ ତଳେ ବସିଛୁ ହଁ ଖୁବ ଅସୁବିଧା ହଉଛି ସେଟା କହିଲେ ସାପ ବି ବାହାରିଥିଲା 113 ଜଣ ହଁ ସବୁ ବାହାରେ ବସିଛୁ ଆଜ୍ଞା ହଁ ସବୁ ବାହାରେ ବସିଛୁ ନାଇଁ ଆଜ୍ଞା ଭାଙ୍ଗି ଦେଇଛନ୍ ସବୁ ଆମକୁ ସ୍କୁଲ ଦିଅ ତାହେଲେ ଯାଇ ଆମେ ତମକୁ ରାସ୍ତା ଛାଡ଼ିବୁ ସ୍କୁଲ ତିଆରି ପାଇଁ ନିର୍ଭର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି ତେବେ ଦୀର୍ଘ ଦିନରୁ ସ୍କୁଲ ଭଙ୍ଗା ଯାଇଥିଲେ ମଧ୍ୟ ସ୍କୁଲ ଘର ନିର୍ମାଣ ହେଉନଥିବାରୁ ଏବେ ରାଜରାସ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସ୍ସି ସ୍ଥିତ ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଆଉ ଏହି ସ୍କୁଲରେ 109 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି ତେବେ ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପିଲାମାନେ ବସି ପଢ଼ିବା ପାଇଁ ଅଛି ମାତ୍ର 3 ଶ୍ରେଣୀ କୋଠରୀ ହେଲେ ପୂର୍ବରୁ 8 ଶ୍ରେଣୀ କୋଠରୀ ଥିଲେ ମଧ୍ୟ ତାହା ପୁରୁଣା ହୋଇଯାଇଥିବାରୁ ନୂଆ ଶ୍ରେଣୀ କୋଠରୀ ତିଆରି ପାଇଁ ପୁରୁଣା କୋଠରୀଗୁଡ଼ିକୁ ଭଙ୍ଗାଯାଇଥିଲା ମାତ୍ର 1 ବର୍ଷରୁ ଉର୍ଦ୍ଧ୍ୱ ହେବ କୋଠରୀଗୁଡ଼ିକ ଭଙ୍ଗାଯାଇଥିଲେ ମଧ୍ୟ କେବଳ ନୂଆ କୋଠରୀ ତିଆରି ପାଇଁ ନିହ କାମ କରି ଛାଡ଼ି ଦିଆଯାଇଛି ଫଳରେ ପାଠପଢ଼ା ପାଇଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏପରିକି ଏନେଇ ବାରମ୍ବାର ପ୍ରଶାସନକୁ ଦାବି ଜଣାଇ ଆସୁଥିଲେ ବି ଏହି ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି ତେଣୁ ଆଜି ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ସ୍କୁଲ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିଲେ ଆମର ଛୁଆମାନେ ପଢୁଛନ୍ତି ସ୍କୁଲରେ ଆମେ ତ ବର୍ଷେ ହେଲାନ ବର୍ଷର ଉପରେ ହେଲାନ ଆଜ୍ଞା ସ୍କୁଲ ଭାଙ୍ଗବା ଲାଗି କମ୍ପ୍ଲେନ୍ କରିଥିଲୁ ମେମ୍ବର ମାନକେ ବି କରିଥିଲୁ ଆମର ଯେନ୍ ମେମ୍ବର ମାନେ ଇହାଦେ ପ୍ରେଜେଣ୍ଟରେ ଅଛନ୍ ସେମାନଙ୍କେ ବି କମ୍ପ୍ଲେନ୍ କରିଥିଲୁ ଯେ ସେମାନେ ଆସିଲେ ସ୍କୁଲର ଅବସ୍ଥା ଦେଖିଲେ ଡିଆଣ୍ଡ ବି ବହୁତ ବର୍ଷ ତଳର ତ ଡିଆଣ୍ଡ ସବୁ ସ୍କୁଲ ମାନକେ ଖାଇ ଦେଇଥିଲା ନା ଆଜ୍ଞା ସେତେବେଳେ କମ୍ପ୍ଲେନ୍ କଲୁ ଯେ ସେମାନେ ହଁ କର୍ମୁ ବୋଇଲେ ଠିକା ଫିକା ଆଣିଲେ କର୍ମୁ ବୋଇଲେ ଭାଙ୍ଗି ଭୁଙ୍ଗା ଦେଲେ ଆର ତ ଆପଣ ମାନେ ବି ଦେଖୁଛନ୍ ସ୍କୁଲ କେତେ ହେଇଛି କଣ ହେଇଛି ଆପଣ ଆମେ ତ ଦେଖୁଛନ୍ ଅଧା ଅଧା କରିଦେଇଛନ୍ ଛାଡି ଦେଇଛନ୍ ଛୁଆ ମାନେ ଦାବି ଅଛି ଆଜ୍ଞା ଇହାଦେ ଯଦି ସ୍କୁଲ କରିଦେବୁ ସ୍କୁଲ ଯଦି ନେଇ ହେଇପାରୁଛେ ବୋଲେ ଏନ୍ତା ରୋଡରେ ଏକା ଛୁଆମାନେ ପାଠ ପଢ଼ିବେ ଯାହା ତ ବାହାରେ ପଢୁଛନ୍ ପଢୁଛନ୍ ଆମେ ଏମଏଲ୍ ଆଜ୍ଞା କେ ଜଣେଇଥିଲୁ ଆଜ୍ଞା ସବୁ ବଡ଼ ବଡ଼ ଅଧିକାରୀ ମାନକେ ଜଣେଇଛୁ ଆମର ମେମ୍ବର ମାନକେ ବି ଜଣେଇ ସାରିଲୁ ନଇ କଥା ମାନେ ହଁ କର୍ମୁ ଠିକା ନେଇ ଆସିବାର ପଇସା ନେଇ ଆସିବାର ଫଣ୍ଡରେ ପଇସା ନେଇନ ବୋଲି କହୁଛନ୍ ହଁ ଛୁଆମାନେ ଆଜ୍ଞା 4 ବର୍ଷ 5 ମାସ ହେଲା ନ ବର୍ଷାତି ପଡ଼ିଲେ ନ ଶୀତ କାକରେ ପଡ଼ିଲେ ନ ଇହାଦେ ଖରା ହେଲା ନ ଖରାଦେ ତ ଛୁଆମାନଙ୍କୁ ବାହାର କରିନି ପାର ଆଜ୍ଞା ଯଦି ଆମର ବରହମପୁର ଏଇ ପାଟନାଗଡ଼ ବଲାଙ୍ଗୀର ସାରା ଏ ହରଶଙ୍କର ଫରଶଙ୍କର ସ୍ମାର୍ଟ ହେଇପାରିଲା ନ ବରହମପୁର ଗାଁକେ କାହିଁକି ସ୍ମାର୍ଟ ସ୍କୁଲଟେ ଦେଇ ନେଇ ପାରୁଛନ୍ ଆଜ୍ଞା ଏଇଟା ବର୍ଷ ହେଲା ନ ଛୁଆମାନେ ଠିକାନି ଗୁଲଗୁଲା ହେଉଛନ୍ ନି ହେବାର ତ ଆଜ୍ଞା ସକାଳର 10 ବଜେ ନୁ ଆସିବେ ଛୁଆମାନେ ଆର ପର୍ବେ ତ ରୋଡ ରାସ୍ତାରେ ବସିକରି ଆଜ୍ଞା ଛୁଆମାନେ ଘରକେ ଯିବେ ସେଥିରେ ଯଦି କେନ୍ ଛୁଆର ଯଦି କିଛି ଅସୁବିଧା ହେବା ସେଥିରେ ତାଇଲେ ଆଜ୍ଞା ବଡ଼ ବଡ଼ ଅଫିସର ମାନେ ହେବେ ଆମର ଦାବି ଇଟା ସବୁଦିନ ଆସିବେ 4 ବଜେ ନି ହେବାର ତ ଯେତେ ଦିନ ତକ ଆମେ ଏତକି ଦିନ ଆମକୁ ଖାଇ କରି ଦମୁ ବୋଲଛନ୍ ତ ଠିକ କଥା ଆର ଯଦି ନି ଦେବେ 10 ରୁ ଆସିବେ 4 ବଜେ ତକ ଛୁଆମାନେ ରୁଡ଼େ ବସିକରି ଯିବେ ସେଥିରେ ଗୋଟେ ଛୁଆ ଯଦି ଅସୁବିଧା ହେଇଗଲା ବୋଇଲେ ସେଟା ସେ ବଡ଼ ବଡ଼ ଅଧିକାରୀ ଯେଉଁମାନେ ଅଛ ସେମାନଙ୍କର ଉପରେ ସେ ଦାୟୀ ଦିଆହେଇଛି ତେବେ ସ୍କୁଲ ଘର ନଥିବାରୁ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ଆଜି ସକାଳ 9:15ରୁ ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାର ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ ଆଉ ସେହି ରାସ୍ତାରେ କାହାକୁ ଯିବା ପାଇଁ ଛଡ଼ାଯାଇନଥିବା ବେଳେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଯାତାୟାତ ଠପ୍ ହୋଇଯାଇଥିଲା ଏପରିକି ସେହି ରାସ୍ତା ଦେଇ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଥିଲା ତେବେ ସାଂସଦ ଏହି ସମସ୍ୟା ସମ୍ପର୍କରେ ଅବଗତ ହୋଇ ଯଥାଶୀଘ୍ର ଶ୍ରେଣୀଗୃହଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କଥା ହେଇଛି ସେ ଦୁସରା କାମରେ ବ୍ୟସ୍ତ ଅଛନ୍ ମୁଇଁ କହିଲି ଆପଣ ବିଇଓକୁ ପଠାଉନ୍ କି ଆସିଷ୍ଟାଣ୍ଟ ସବ୍ କଲେକ୍ଟରକୁ ପଠାଉନ୍ ଅର୍ ଜବାବ ଦଉନ୍ 2 ବରଷ ହେଲା ଆପଣ ସ୍କୁଲ ବିଲ୍ଡିଂ ଭାଙ୍ଗି ଦେଇଛନ୍ ଯଦି ଫଣ୍ଡ ଆଭେଲେବଲ୍ ନାଇଁ ଥିଲା ଆପଣ ନାଇଁ ଭାଙ୍ଗିଥିତେ ସେମାନେ ମ୍ୟାନେଜ୍ କରିଥିତେ ତୁମେ 2 ବରଷରୁ ଛୁଆମାନଙ୍କୁ ଏଜୁକେସନରୁ ଡିପ୍ରାଇଭ୍ କରୁଛ ଏଇଟା ବି ତ ବହୁତ ଗଲତ ଜିନିଷ ତେବେ ରାସ୍ତା ଅବରୋଧ ଫଳରେ ଯାତାୟାତରେ ବିଶେଷ ଅସୁବିଧା ହେଉଥିବାର ଖବର ପାଇ ଦୀର୍ଘ 2 ଘଣ୍ଟା ପରେ ପାଟଣାଗଡ଼ ସହକାରୀ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି
ଧାରଣାରେ ବସିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ସେମାନେ ଜିଦ୍ ଧରିଥିଲେ। ପରେ ସହକାରୀ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାସ୍ତାରୋକରୁ ହଟିଥିଲେ। ହେଲେ ତାଙ୍କ ଲିଖିତ ପ୍ରତିଶ୍ରୁତି ପାଳନ କରି ଦୁଇ ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ନହେଲେ ପୁଣି ଧାରଣାରେ ବସିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସ୍କୁଲ ବିଲ୍ଡିଂଟା ସେଇଟା ଅସମ୍ପୂର୍ଣ୍ଣ ହୋଇକି ଥିଲା ବହୁତ ଦିନ ହେଲାଣି, ଆଉ ଗାଁବାଲାଙ୍କର ଅଭିଯୋଗ ଥିଲା ଯେ ସେ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ। ଆମର NSC ତରଫରୁ ଏଇଟା ଏକ୍ଜିକ୍ୟୁଟ୍ କରାହେଉଥିଲା, ଆଉ NSC ଜେଇ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ଯେ ମୁଁ ଆଭେଲେବୁଲ୍ ଫଣ୍ଡକୁ ଧରିକି ଦୁଇ ମାସ ଭିତରେ କାମ ସମ୍ପୂର୍ଣ୍ଣ କରିବି, ଆଉ ତାପରେ ଯାଇକି ଧାରଣା ପ୍ରତ୍ୟାହୃତ ହୋଇଛି ଆଉ। ଧନ୍ୟବାଦ। ଅସୁବିଧା କ'ଣ ଥିଲା ସାର୍, କି ପ୍ରକାର ଅସୁବିଧା ଥିଲା? ଯେଉଁ କାମ ନିର୍ମାଣ କାମଟା ମାନେ ବହୁତ ଦିନ ଦୁଇ ପାଖାପାଖି ବର୍ଷେ ହେଲାଣି ଅସମ୍ପୂର୍ଣ୍ଣ ହୋଇକି ଥିଲା ତାଙ୍କ ଅଭିଯୋଗ। ମୁଁ NSC JEE କୁ କହିଛି ତାଙ୍କର ଆଭେଲେବୁଲ୍ ଫଣ୍ଡ କେତେ ଅଛି ଆଉ କାମ କେଉଁ ଷ୍ଟେଜ୍ ଯାଇ ହେଇଛି ତାକୁ ଦେଖିବେ, ଦେଖିକି ବାକି କାମ ଯଥାଶୀଘ୍ର ସମ୍ଭବ। ML ଲାଡ଼ ବୋଲି କହୁଛନ୍ତି, ଦେଖିଦେବା। ହଁ ନାଇଁ ନାଇଁ, ଯେହେତୁ କାମ ଯେଉଁଥିପାଇଁ ଫଣ୍ଡ ଆସିଛି ସେଇଟା ଯଦି କମ୍ପ୍ଲିଟ୍ ହେଇନି ଡେଫିନେଟଲି ଅସୁବିଧା ଅଛି, କିନ୍ତୁ ତାକୁ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ପୂରଣ କରିଦେବେ। କାରଣ ଫଣ୍ଡର ଆଭେଲେବିଲିଟିକୁ ଧରିକି କାମ ବୋଧେ କରିଛନ୍ତି କି ଟେକ୍ନିକାଲି ତାଙ୍କର ଇନ୍ସପେକ୍ସନର ଅଭାବ, ସେଇଟା ଇନକ୍ୱାରିରେ ଜଣାପଡ଼ିବ। ନାଇଁ ନାଇଁ, ଫଣ୍ଡ ଆସିଛି ବୋଲି ତ ଭାଙ୍ଗିଥିବେ ନା, ଫଣ୍ଡ ଆଭେଲେବୁଲ୍ ନଥାଇକିରି ନାହିଁ, ଫଣ୍ଡ ଆଭେଲେବୁଲ୍ ହେଲା ପରେ ଭାଙ୍ଗିକି ଆରମ୍ଭ କରୁଛନ୍ତି କାମ, କିନ୍ତୁ ଟେକ୍ନିକାଲି ଇନ୍ସପେକ୍ସନର ଅଭାବ ଥିବ। ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ।